ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚ୍ଚବାଡ଼ି ଗ୍ରାମ ପଞ୍ଚାୟତର ଗୁଡ୍ରିପଦା ଗାଁ। ଏ ଗାଁର ପରିବେଶ ଯେତିକି ସୁନ୍ଦର ସେତିକି ସ୍ୱଚ୍ଛ ମଧ୍ୟ। ଗାଁରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। କିଛି ଲୋକଙ୍କ ଜମି ନଥିଲେ ମଧ୍ୟ ଅନ୍ୟ ଜମିରେ ଭାଗ ଚାଷ କରୁଛନ୍ତି। ବିନା ସରକାରୀ ସହାୟତାରେ ଧାନ ସମେତ ପରିବା ଚାଷ କରୁଛନ୍ତି ଏଠାକାର ଲୋକେ। କିନ୍ତୁ କେହି ବି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉନଥିବା ଜଣାପଡ଼ିଛି। ପାଣିର ପ୍ରୋବ୍ଲେମ କେତେବେଳକୁ ତ ବର୍ଷା ହେଲେ ଭଲରେ ମିଳୁଛି, ନହେଲେ ତ କେତେବେଳକୁ ଖରାପ ବି ହେଇଯାଉଛି। ଏଇଟା ନିଜ ପଇସାରେ ଆମେ କରିକି ଆସୁଛୁ, କିନ୍ତୁ ଅମଳଟା କେତେବେଳକୁ ହେଉଛି କେତେବେଳକୁ ହେଉନି। ଏଇଟା ନିଜ କରୁଛୁ, ସରକାର ଦେଇନାହାନ୍ତି, ଆମେ ନିଜେ କରିଛୁ। ଏଇଟା ବାଘ ବିଲଟା ବାହାକ ଧରିଛୁ, ଧରିକି ଆମେ ଏଇଟା ଚାଷ କରିଛୁ। ବର୍ତ୍ତମାନ ଏଇଟା ପନିପରିବା ଲଗେଇକି ଆମେ ବିକ୍ରି କରୁଛୁ, ଟାଉନରେ ଯାଇକି ବିକ୍ରି କରିକି ଯାହା କିଛି ଲାଭ ହେଉଛି ସେଇଟା ଆମେ ଘରେ ଚଳାଉଛୁ। ଗାଁରେ ଅନେକ ଆଦିବାସୀ ଓ ଗରିବ ଶ୍ରେଣୀର ପରିବାର ବସବାସ କରୁଥିଲେ ମଧ୍ୟ ଚାଷ ପାଇଁ ସେପରି ଆଖିଦୃଶିଆ ସରକାରୀ ଯୋଜନା ଉପଲବ୍ଧ ନାହିଁ। କିନ୍ତୁ ଏ ନିରୀହ ଆଦିବାସୀମାନେ ଗୁହାରି କରିବେ ବା କାହାକୁ, ନିଜ ଦ୍ୱାରା ଯାହା ସମ୍ଭବ ସେତିକି କରି ସଂସାର ରଥକୁ ଗଡ଼ାଇ ଚାଲିଛନ୍ତି। ଚାଷ ବୋଲେ ଖରାଦିନ ପନିପରିବା ଲଗାଉଛୁ ଆଜ୍ଞା, ଟମାଟୋ ବାଇଗଣ ଆଉ ପିଆଜ ଫୁଲକୋବି ବନ୍ଧାକୋବି ଏମିତି ପ୍ରାୟ ଶାଗ ଏମିତି ବିଭିନ୍ନ ପ୍ରକାର ପନିପରିବା ଲଗାଉଛୁ ଆଜ୍ଞା। ଚାଷ ଉପରେ ନିର୍ଭର, ଯାହା ଚାଷୀରୁ ଦି ପଇସା ପାଇଲୁ ସେଠୁ ବଞ୍ଚୁଛୁ ଆଉ। ନିଜେ ନିଜେ ବିକ୍ରି କରୁଛନ୍ତି ଆଜ୍ଞା, ଯେ ବଜାର ନେଇକିରି ଆଉ ଦିନକୁ 200-300 ଏମିତି ଆସୁଛି। ଆଉ ଘର ପାଇଲେ ଚଳିବାକୁ କଷ୍ଟ ଲାଗୁଛି। ଆଉ ସରକାର କେମିତି ଆମର ପାଇଁକି ସାହାଯ୍ୟ ଦେବ କାହିଁକି ବୋଲିକିରି ଆମେ ତାଷି କରୁଛି। କିଛି ତାଷି ତାଷ ଆମର ପାଇଲେ ଇଏ ତାଷି ମୂଳ ଆଉ ନାହିଁ। ବାସ୍ତବରେ ଚାଷ କାମ ଯାହାର କେତେ ସୁଖ ତାହାର, ଏହି ଉକ୍ତି ଗଜପତି ଜିଲ୍ଲା ଗୁଡ୍ରିପଦା ଗାଁରେ ପ୍ରତିପାଦିତ ହୋଇଛି। କିନ୍ତୁ ଗାଁକୁ ସରକାରୀ ସୁବିଧା ସୁଯୋଗ ପହଞ୍ଚିପାରିଲେ ଗାଁ ଲୋକେ ନିଶ୍ଚିତ ଭାବେ ଉପକୃତ ହୋଇପାରନ୍ତେ। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।